ଲକ୍ଷ୍ମୀ ମରିଗଲା, ଗୋଟିଏ କାହାଣୀ ଏଇଠି ସରିଗଲା। ଆଉ ସେ ଆସିବନି, ପାଣିରେ ପଶିବନି, କାହା ମଥାରେ ଶୁଣ୍ଢ ଛୁଆଇ ଦଣ୍ଡବତର ମୂଲ ଶୁଝିବନି। ଲକ୍ଷ୍ମୀ ଆଉ ଫେରିବନି। ଏଠି ଭିଡ଼ ଲାଗିଛି ଲକ୍ଷ୍ମୀ ପାଇଁ, ବାଜା ବାଜୁଛି, ଏତେ ବଡ଼ ଗାଡ଼ିଟା ବି ସଜା ହେଇଛି। ଲକ୍ଷ୍ମୀର ଶବ ଆସୁଛି। ମଣିଷ ପଶୁର ସମ୍ପର୍କ ଯେ ନିବିଡ଼ ହୋଇପାରେ, ଏ ଦୃଶ୍ୟ କେବଳ ତାହା ହିଁ କହୁଛି। ଇଏ ସେଇ ପୁଡ଼ୁଚେରୀର ମନାକୁଲା ବିନୟଗର ମନ୍ଦିରର ପୋଷା ହାତୀ, ଯିଏ 96 ମସିହାରୁ ଏଇ ମନ୍ଦିରରେ ଖାଇ ପିଇ ରହିଥିଲା, ସମସ୍ତଙ୍କ ଆପଣାର ପାଲଟି ଯାଇଥିଲା। ଲକ୍ଷ୍ମୀର ଅନ୍ତିମ ସଂସ୍କାରରେ ସାମିଲ ହେବାକୁ ଆଜି ଶହ ଶହ ଲୋକଙ୍କ ଭିଡ଼, ଟିକିଏ ଶେଷ ଦର୍ଶନ କରିବେ, ଆଖି ପୂରେଇ ତାକୁ ଶେଷ ଥର ଦେଖିବେ, ମନ ଖୋଲି ଟିକେ କାନ୍ଦିବେ, କାହିଁକି ନା ସବୁଦିନ ପାଇଁ ଛାଡ଼ି ଚାଲିଯାଇଛି ଲକ୍ଷ୍ମୀ। ତା ସହ ଆଉ କିଏ ଖେଳିପାରିବେନି, ତା ଆଶୀର୍ବାଦ ଆଉ ନେଇପାରିବେନି, ତା ଦୁଷ୍ଟାମୀକୁ ଦେଖିପାରିବେନି। ହଁ ଆଜ୍ଞା, ଆପଣ ଯେଉଁ ହାତୀକୁ ଦେଖୁଛନ୍ତି ସେ ହେଉଛି ଲକ୍ଷ୍ମୀ, ପୁଡ଼ୁଚେରୀର ମନାକୁଲା ବିନୟଗର ମନ୍ଦିରର ପୋଷା ହାତୀ। ତାକୁ ଯେତେବେଳେ 5 ବର୍ଷ ହୋଇଥିଲା, ତା ନାଁ ଅତି ଶ୍ରଦ୍ଧାରେ ଦିଆଯାଇଥିଲା ଲକ୍ଷ୍ମୀ। ମନ୍ଦିରକୁ ଆସୁଥିବା ଶ୍ରଦ୍ଧାଳୁ ଲକ୍ଷ୍ମୀର ବିନା ଦର୍ଶନରେ କେହି ଯାଆନ୍ତି ନାହିଁ। ଲକ୍ଷ୍ମୀ ସେଇଠି ଖାଇପିଇ ବଡ଼ ହୋଇଛି। ତା ପିଲାବେଳର ଦୁଷ୍ଟାମୀଠୁ ଆରମ୍ଭ କରି ତା ବୁଦ୍ଧି, ତା ସ୍ୱର ଶ୍ରଦ୍ଧାଳୁଙ୍କ ଏକ ଅନନ୍ୟ ଆକର୍ଷଣ ପାଲଟି ଯାଇଥିଲା। ହେଲେ ହଠାତ୍ ନଭେମ୍ବର 30 ତାରିଖରେ ଚାଲୁ ଚାଲୁ ହାତୀଟିର ଦେହାନ୍ତ ହୋଇଛି, ହୃଦଘାତ ଯୋଗୁଁ ମୃତ୍ୟୁ ହୋଇଥିବା ଡାକ୍ତର କହିଛନ୍ତି। 32 ବର୍ଷ ବୟସରେ ସମସ୍ତଙ୍କ ହୃଦୟରେ ବସା ବାନ୍ଧିଥିଲା ଲକ୍ଷ୍ମୀ। ଆଉ ତା ମୃତ୍ୟୁ ଖବର ଶୁଣୁ ଶୁଣୁ ଲୋକଙ୍କ ଅସମ୍ଭାଳ ଭିଡ଼ ଦେଖିବାକୁ ମିଳିଛି। ହାତୀକୁ ଛୁରୀ ଛୁରୀ ଶ୍ରଦ୍ଧାଳୁମାନେ ରଡ଼ି ଛାଡ଼ି କାନ୍ଦୁଛନ୍ତି, କିଏ ଆଉଁସି ଦେଉଛି ତ କିଏ ତା ମର ଶରୀରକୁ ଗେଲ କରିଦେଉଛି। ସତରେ ହାତୀ ପାଇଁ ଭଲ ପାଇବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ବିରାଟ ଶୋଭାଯାତ୍ରାର ଆୟୋଜନ କରାଯାଇ ହାତୀର ଅନ୍ତିମ ସଂସ୍କାର କରାଯାଉଛି। ଲେଫ୍ଟନାଣ୍ଟ ଗଭର୍ଣ୍ଣର ମଧ୍ୟ ଶୋଭାଯାତ୍ରାରେ ଯୋଗଦେଇ ଲକ୍ଷ୍ମୀଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି। ଯେଉଁ ଭାରତରେ ହାତୀ ପେଟରେ ବୋମା ଫୁଟାଇ ମାରିଦେଉଥିବାର ଖବର ଆସୁଛି, ଯେଉଁ ଭାରତରେ ଦାନ୍ତ ପାଇଁ ହାତୀକୁ ଶିକାର କରାଯାଉଛି, ସେହି ଭାରତରେ ଏମିତି ଦୃଶ୍ୟ ବି ଦେଖିବାକୁ ମିଳୁଛି। ବ୍ୟୁରୋ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍।